ନୋହଙ୍କ ସମୟର କଥା। ପୃଥିବୀରେ ମନୁଷ୍ୟର ପାପ ଏବଂ ଦୁଷ୍ଟତା ବହୁତ ବଡ଼। ପରମେଶ୍ୱର ଦେଖିଲେ ଯେ ଲୋକମାନଙ୍କର ହୃଦୟ ସର୍ବଦା ପାପ ଚିନ୍ତାରେ ମନ୍ଦ କଳ୍ପନାରେ ଭରିଥିଲା। ଦୁନିଆରେ ଦୁଷ୍ଟତା ଦିନ ପ୍ରତିଦିନ ବଢ଼ିବାରେ ଲାଗିଥିଲା। ତେଣୁ ପରମେଶ୍ୱର ମନୁଷ୍ୟକୁ ନିର୍ମାଣ କରିବା ହେତୁରୁ ଅନୁତାପ କରି ମନରେ ଶୋକ କଲେ। କିନ୍ତୁ ଏହି ସମୟରେ ନୋହ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଜଣେ ଧାର୍ମିକ ଓ ସାଧୁ ପୁରୁଷ ଥିଲେ। ସେ ପରମେଶ୍ୱରଙ୍କ ସହିତ ଗମନାଗମନ କରୁଥିଲେ ଏବଂ ସଦାପ୍ରଭୁଙ୍କ ଆଜ୍ଞା ଅନୁସରଣ କରୁଥିଲେ। ତେଣୁ ନୋହ ସଦାପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଲେ। ସେଥିରେ ପରମେଶ୍ୱର ନୋହଙ୍କୁ କହିଲେ, ହେ ନୋହ, ଆମ୍ଭ ଗୋଚରରେ ସମୁଦାୟ ପ୍ରାଣୀର ଅନ୍ତିମ କାଳ ଉପସ୍ଥିତ ହେଲା। ଯେହେତୁ ସେମାନଙ୍କ ଦ୍ୱାରା ପୃଥିବୀ ଦୌରାତ୍ମ୍ୟରେ ପରିପୂର୍ଣ୍ଣ ହୋଇଅଛି, ତେଣୁ ଆମ୍ଭେ ପୃଥିବୀ ସହିତ ସେମାନଙ୍କୁ ବିନଷ୍ଟ କରିବା। କିନ୍ତୁ ତୁମ୍ଭେ ମୋହର କଥା ଶୁଣ। ତୁମ୍ଭେ ଗୋଫର କାଠରେ ଗୋଟିଏ ଜାହାଜ ନିର୍ମାଣ କର। ତହି ମଧ୍ୟରେ ଅନେକ କଠୋରୀ ବନାଇ ତହିର ଭିତର ଓ ବାହାର ଝୁଣା ଦ୍ୱାରା ଲେପନ କର ଏବଂ ଚିକ୍କଣ କର। ତୁମ୍ଭେ ତୁମ୍ଭ ପତ୍ନୀ, 3 ପୁଅ ଏବଂ ପୁତ୍ରବଧୂମାନେ ଏହି ଜାହାଜରେ ପ୍ରବେଶ କରିବେ। ପୃଥିବୀର ସମସ୍ତ ପଶୁପକ୍ଷୀ ଏବଂ ପ୍ରତ୍ୟେକ ପ୍ରଜାତିର 2 ଜଣ ସମସ୍ତ ଜୀବଜନ୍ତୁ, ଉରୋଗାମୀ ଜନ୍ତୁ ପ୍ରତ୍ୟେକ ଜାତି ଅନୁସାରେ ଏକ ଦମ୍ପତି ଜୀବନ ରକ୍ଷା ନିମନ୍ତେ ତୁମ୍ଭ ନିକଟକୁ ଆସିବେ ଏବଂ ତୁମ୍ଭ ସହିତ ଜାହାଜରେ ପ୍ରବେଶ କରିବେ, ଯେଉଁମାନେ କି ଆଗାମୀ ଦିନରେ ବଞ୍ଚି ରହିବେ। ନୋହ ପ୍ରଭୁଙ୍କ ସମସ୍ତ ଆଜ୍ଞା ଅନୁସରଣ କଲେ। ସେ ପରମେଶ୍ୱରଙ୍କ କଥା ଅନୁସାରେ ଜାହାଜ ତିଆରି କଲେ ଏବଂ ତାଙ୍କ ପରିବାରର ସମସ୍ତେ ଓ ସମସ୍ତ ପଶୁପକ୍ଷୀ ଏବଂ ପ୍ରତ୍ୟେକ ପ୍ରଜାତି ମଧ୍ୟ ପ୍ରବେଶ କଲେ। ଆଉ ସେହି 7 ଦିନ ଉତ୍ତାରେ ପୃଥିବୀରେ ଜଳପ୍ଲାବନ ଆରମ୍ଭ ହେଲା। 4 ଦିଗ ଜଳ ହେବାକୁ ଲାଗିଲା। ମହାସମୁଦ୍ରର ସମସ୍ତ ଜଳାକର ଭାଙ୍ଗିଗଲା। ଆଉ ଆକାଶସ୍ଥ ଦ୍ୱାର ସବୁ ମୁକ୍ତ ହେଲା। 40 ଦିନ 40 ରାତ୍ରି ପରେ ବର୍ଷା ବନ୍ଦ ହେଲା। ପୃଥିବୀ 150 ଦିନ ପର୍ଯ୍ୟନ୍ତ ଜଳରେ ବୁଡ଼ି ରହିଲା। ଧୀରେ ଧୀରେ ଜଳ ପୃଥିବୀରୁ ହ୍ରାସ ପାଇଲା। କିନ୍ତୁ ନୋହ ଏବଂ ତାଙ୍କ ସହ ପ୍ରତ୍ୟେକ ପ୍ରାଣୀ ଏହି ଜାହାଜ ମାଧ୍ୟମରେ ସୁରକ୍ଷିତ ରହିଲେ। ଜାହାଜ ଗୋଟିଏ ଆରାରାଟ ନାମକ ପର୍ବତ ଉପରେ ଲାଗି ରହିଲା। ସେଥିରେ ନୋହ ଭୂମିରେ ଜଳର ହ୍ରାସ ବୁଝିବା ପାଇଁ ଏକ କାପ୍ତାକୁ ପଠାଇଲେ। ଅନ୍ତେ ଯେତେବେଳେ ସେହି କପୋତ ତାଙ୍କ ପାଖକୁ ଫେରି ଆସିଲା, ଆଉ ତାହାର ଥଣ୍ଟରେ ଜିତ ବୃକ୍ଷର ନବୀନ ପଲ୍ଲବ ଥିଲା। ଏଣୁ ପୃଥିବୀର ଜଳ ହ୍ରାସ ହୋଇଅଛି ବୋଲି ନୋହ ବୁଝିଲେ। କିଛି ଦିନ ପରେ ପୃଥିବୀ ଶୁଷ୍କ ହେଲା। ଆଉ ପରମେଶ୍ୱର ନୋହଙ୍କୁ କହିଲେ, ତୁମ୍ଭେ ଆପଣା ପତ୍ନୀ ଓ ପୁତ୍ରବଧୂଙ୍କୁ ସାଙ୍ଗରେ ଘେନି ଜାହାଜରୁ ବାହାର ହୋଇଯାଅ। ତହିରେ ନୋହ ଓ ସମସ୍ତେ ବାହାରକୁ ଆସିଲେ ଏବଂ ସମସ୍ତ ପଶୁ, ପ୍ରତ୍ୟେକ ପ୍ରାଣୀ, ଜୀବଜନ୍ତୁ, ପଶୁପକ୍ଷୀ ସମସ୍ତେ ଜାହାଜରୁ ବାହାରି ଆସିଲେ। ନୋହ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଯଜ୍ଞବେଦୀ ନିର୍ମାଣ କଲେ ଏବଂ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଲେ। ସେଥିରେ ପରମେଶ୍ୱର ଏକ ନିୟମ ସ୍ଥିର କରି କହିଲେ, ଆମ୍ଭେ ତୁମ୍ଭମାନଙ୍କ ସହିତ ଓ ତୁମ୍ଭମାନଙ୍କ ସଙ୍ଗୀ ସମସ୍ତ ପ୍ରାଣୀବର୍ଗ ସହିତ ପୁରୁଷାନୁକ୍ରମେ ଅନନ୍ତକାଳ ପର୍ଯ୍ୟନ୍ତ ଯେଉଁ ନିୟମ ସ୍ଥିର କଲୁ, ତହିର ଚିହ୍ନ ଏହି, ଆମ୍ଭେ ମେଘରେ ଆପଣା ଧନୁ ସ୍ଥାପନ କରୁଅଛୁ। ତାହା ପୃଥିବୀ ସହିତ ଆମ୍ଭ ନିୟମର ଚିହ୍ନ ହେବ। ଏହି ଭାବେ ମେଘଧନୁ ପରମେଶ୍ୱରଙ୍କର ଆଶୀର୍ବାଦ ଏବଂ ଦୟାର ପ୍ରତୀକ ହେଲା। ଏହି ସତ୍ୟ କାହାଣୀଟିରୁ ଆମେ ଏହି ଶିକ୍ଷା ପାଇଲୁ ଯେ ଯେଉଁମାନେ ପରମେଶ୍ୱରଙ୍କ ଆଜ୍ଞା ପାଳନ କରନ୍ତି, ଭଲ କାମ କରନ୍ତି ଏବଂ ଧର୍ମପଥରେ ଚାଲନ୍ତି, ପରମେଶ୍ୱର ସେମାନଙ୍କୁ ସର୍ବଦା ସୁରକ୍ଷିତ ରଖନ୍ତି ଏବଂ ଦୟା କରନ୍ତି। ଈଶ୍ୱରଙ୍କୁ ଭୟ କରି ତାଙ୍କ ବାକ୍ୟ ଅନୁସରଣ କରିଲେ ସେ ଆପଣଙ୍କୁ ବିପଦରୁ ରକ୍ଷା କରିବେ ଏବଂ ଆଶୀର୍ବାଦ ଦେବେ। ଆମ୍ଭମାନଙ୍କ ଆଶ୍ରୟ କେବଳ ଗୋଟିଏ, ତାହା ହେଉଛି ପରମେଶ୍ୱରଙ୍କ ଦୟା ଓ କୃପା। ପରମେଶ୍ୱର ଆପଣ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।